ଆଉ ପାଦେ ଆଗେଇଲା ଇସ୍ରୋର ସୂର୍ଯ୍ୟ ମିଶନ। ସଫଳତା ଭାବେ ତୃତୀୟ ଥର ପାଇଁ କକ୍ଷପଥ ପରିବର୍ତ୍ତନ କରିଛି ଆଦିତ୍ୟ ଏଲୱାନ। ରାତି 2ଟାରେ ଆଦିତ୍ୟ ଏଲୱାନ ତୃତୀୟ ଥର ପାଇଁ ନିଜର କକ୍ଷପଥ ପରିବର୍ତ୍ତନ କରିଥିବା ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ଏହା ଠିକ୍ ଭାବରେ କାମ କରୁଥିବା ବେଳେ ସର୍ବାଧିକ 71,767 କିଲୋମିଟର ଏବଂ ସର୍ବନିମ୍ନ 296 କିଲୋମିଟର କକ୍ଷପଥ ରହିଛି। ଏହି କକ୍ଷ ପରିବର୍ତ୍ତନ ଦ୍ୱାରା ସୂର୍ଯ୍ୟ ଅଭିମୁଖେ ବଡ଼ ଲମ୍ଫ ପ୍ରଦାନ କରିବା ପାଇଁ ତୟାର ହେଉଛି ଆଦିତ୍ୟ ଏଲୱାନ। ମହାକାଶରେ 15 ଲକ୍ଷ କିଲୋମିଟର ଯାତ୍ରା କରି ନିଜର ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିବା ପାଇଁ ଏଭଳି କକ୍ଷ ପରିବର୍ତ୍ତନ କରାଯାଉଛି। ତେବେ ଲାଗ୍ରେଞ୍ଜ ପଏଣ୍ଟରେ ପହଞ୍ଚିବା ପାଇଁ ଏହାକୁ ମୋଟ 125 ଦିନର ସମୟ ଲାଗିବ। ଏହାପରେ ସେଠାରେ ରହି ସୂର୍ଯ୍ୟଙ୍କ ଉପରେ ଗବେଷଣା କରିବ ଆଦିତ୍ୟ ଏଲୱାନ।